ମାନେ ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ଦେଖିବା ଆମର ଚିଲି କୋବିର ପ୍ରୋସେସିଂଟା କେମିତି ଚିଲି କୋବି ବନାଯାଏ। ପ୍ରଥମତଃ କୋବିଟିକୁ ଭଲ ଭାବରେ ଧୋଇଦେବେ। ଧୋଇ ସାରିକି ତା ଦେହରେ ଟିକେ ଲୁଣ, ଟିକେ ହଳଦୀ ଟିକେ ପକାଇଦେବେ ଏବଂ କର୍ଣ୍ଣଫ୍ଲାୱାର ପାଉଡ଼ର ମିକ୍ସ କରି ତାପରେ ତାକୁ ତେଲରେ ଭଲ ଭାବରେ ଛାଣିବେ। ଏପଟେ ଆମେ ସବୁ ଜିନିଷ ରେଡ଼ି କରି ରଖିଛୁ। ଦେଖନ୍ତୁ, ଅଦା, ରସୁଣ, ଲଙ୍କା ଏବଂ ପିଆଜ କଟା ହେଇଛି, ପିଆଜ, କ୍ୟାପ୍ସିକମ୍। ଏପଟେ ରହିଲା ଆମର ସୋୟା ଚିଲି ଆଉ ଟମାଟୋ ସସ୍। ଦେଖନ୍ତୁ ସାଙ୍ଗମାନେ, କୋବିଟିକୁ ଭଲ ଭାବରେ ଭାଜିବେ। ଭାଜି ସାରିଲା ପରେ ଟିକେ କଲର୍ ଆସିବ। ଆମେ ତ ଏଠି ଫୁଡ଼୍ କଲର୍ ନେଇନି, ଯଦି ଆପଣମାନେ ଚାହିଁବେ ନେଇପାରିବେ। ତ ଟିକେ ଲାଲ ହେଇସାରିଲା ପରେ ତାପରେ ଏପଟେ ଆମର ଲଙ୍କା ଆଉ ରସୁଣ ଏବଂ ଅଦାକୁ ଭଲ ଭାବରେ ଟିକେ ଭାଜିଦେବେ। ଟିକେ ବ୍ରାଉନ୍ କଲର୍ ହେଇସାରିଲା ପରେ ତା ଉପରେ କାଟିଥିବା ପିଆଜକୁ ଆଣି ପକାଇବେ। ଏମିତି ପିଆଜକୁ ପକାଇବେ। ପକାଇ ସାରି ତାକୁ ଭଲ ଭାବରେ ଗୋଳେଇ ଦେବେ। ପିଆଜଟି ଟିକେ ରେଡ୍ ଅଂଶ ହେଇ ଆସିଲେ, ଟିକେ ଲାଲ ହେଇଗଲେ ତା ଉପରେ କ୍ୟାପ୍ସିକମ୍ ପକାଇବେ। ଦେଖନ୍ତୁ ସାଙ୍ଗମାନେ, ସେଇଭଳି ଭାବରେ ପିଆଜ ଟିକେ 2 ମିନିଟ୍ ଖଣ୍ଡେ ଟିକେ ଭାଜିଦେବେ। ଭାଜି ସାରିଲା ପରେ ଟିକେ ପିଆଜଟି ହାଲକା କଲର୍ ଆସିଲା ପରେ ତାପରେ କ୍ୟାପ୍ସିକମ୍ ପକାଇବେ। କ୍ୟାପ୍ସିକମ୍ ପିଆଜକୁ ଭଲ ଭାବରେ ଗୋଳାଇ ଦେବେ। 1 ମିନିଟ୍ ଭଳିଆ ପିଆଜ କ୍ୟାପ୍ସିକମ୍ ଭଲ ଭାବରେ ଗୋଳେଇବେ। ଏଇଭଳି ଭାବରେ ଟିକେ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ସାରି ତା ଦେହରେ ଆମେ ରଖିଥିବା ସୋୟା, ଟମାଟୋ ଏବଂ ଚିଲି ସସ୍କୁ ଆଡ଼୍ କରିଦେବେ। ଆଉ ଟିକେ ମନେ ରଖିବେ ସାଙ୍ଗମାନେ, ସୋୟା ସସ୍ ପକାଇଲା ବେଳେ ଅଳ୍ପ ପକାଇବେ, ନାହିଁ ତ ତରକାରୀ ଖଟା ହୋଇଯିବ। ଏବେ ସୋୟା ସସ୍ ଚିଲି ପକାଇ ସାରିଛି। ଏବେ ଖାଲି ଟମାଟୋ ସସ୍ ଟିକେ ଦେଖନ୍ତୁ ପକାଇବେ। ପକାଇ ସାରି ସ୍ୱାଦ ଅନୁସାରେ ଟିକେ ତା ଦେହରେ ଲୁଣ ବି ପକାଇଦେବେ। ଲୁଣ ପକାଇକି ଭଲ ଭାବରେ ଗୋଳାଇ ଦେବେ। ଏପଟେ ଦେଖନ୍ତୁ ସାଙ୍ଗମାନେ, ଆମେ ଭାଜିଥିବା କୋବିକି ଏପଟେ ଆମେ ଆଡ଼୍ କରୁଛୁ। କୋବିଟିକୁ ଏମିତି ଭଲ ଭାବରେ ପକାଇଦେବେ। ପକାଇ ସାରିକି ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବେ। 20 ସେକେଣ୍ଡ ଭଳିଆ ତାକୁ ଭଲ ଭାବରେ ଭାଜିଦେବେ। ଭାଜି ସାରିକିରି ଆପଣମାନେ ଚାହିଁବେ ତ ଧନିଆ ପତ୍ର ଆଡ଼୍ କରିପାରିବେ, ନ ଚାହିଁଲେ ତ ଆଡ଼୍ ନ କଲେ ବି ଚଳିବ। ତ ଆମେ ଏଠି ଯେହେତୁ ଆମେ ଆଣିଥିଲୁ ଧନିଆ ପତ୍ର, ଏଠି ଆଡ଼୍ କରିଦେଲୁ ଏବଂ ଧନିଆ ପତ୍ର ଆଡ଼୍ କରିସାରିଲା ପରେ ଏବେ ଆମର ଚିଲି କୋବି ଆମର ରେଡ଼ି ହୋଇଗଲା। ଯଦି ଆପଣମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।